ଶୁଣ ମୋର ଜାନ, ମୁଁ ତତେ ଥରୁଟିଏ ଦେଖା କରିବାକୁ ଆସିବାରୁ ତୁ ମୁହଁ ବୁଲେଇ ଚାଲିଗଲୁ। ମୁଁ ଜାଣିନି ତୁ ମତେ ଦେଖି କଣ ଭାବିଲୁ, ବାସ୍ ଏତିକି, ତୁ ମତେ ଯେତେବେଳେ ଦେଖିଲୁ ସେତିକିରେ ମୋର ହୃଦୟକୁ ଶାନ୍ତି କରିଦେଲୁ। ତୋର ସେଇ ଚାହାଣୀରେ ମତେ ପୁରା ପାଗଳ କରିଦେଲୁ। আজি তো প্রেমরে মু নিজকু রখিছি বাজি, তু हाँ कर कि ना कर, तोरी मर्जी। तो प्रेम